ସକାଳର ସୁନେଲି ଖରାରେ ଗ୍ରାମଟି ସୁନାର ସମୁଦ୍ର ଲାଗୁଥାଏ। ପକ୍ଷୀଙ୍କର ମଧୁର ଆବାଜ, କ୍ଷେତ ଉପରେ ପବନ ସବୁଜ ଲହରୀ ପରି ଯାଉଥିଲା। ହିମୁ ଗ୍ରାମର କ୍ଷେତ ଆଡ଼କୁ ଯାଉଥିଲା। ରାସ୍ତାରେ ସେ ଦେଖିଲା ଏକ ବୁଢ଼ା ଚଷୀଙ୍କୁ। ତାଙ୍କ ଛୋଟ ଜମିରେ କାମ କରୁଥାନ୍ତି। ମୁଖରେ ଦୁଦୁଧୁଳିଆ ଚମଡ଼ା, କିନ୍ତୁ ତାଙ୍କ ହସରେ ଏକ ଥିଲା ଯୁବକର ଚମକ। ହିମୁ ଜମି ଭିତରେ ପଶିଗଲା। କହିଲା, "ବାବା, ଏତିକି ବୟସରେ ବି ଏତେ ଶାନ୍ତ ଏବଂ ଖୁସି କେମିତି ରହୁଛନ୍ତି?" କିଷାନ ମାଟିରେ ମଞ୍ଜି ପକାଉଥିଲେ, ଧୀରେ, ଧ୍ୟାନ ସହକାରେ, ଯେମିତି ପ୍ରତ୍ୟେକ ମଞ୍ଜି ସହ କଥା ହେଉଛନ୍ତି। ପ୍ରତ୍ୟେକ ମଞ୍ଜି ପୋତିବା ପୂର୍ବରୁ ସେ ଆଖି ବୁଜିକରି ଆକାଶ ଦେଖୁଥିଲେ ଏବଂ ହଲକା ହସୁଥିଲେ। ଧୀରେ କି ପବନ ବାହିଲା ଏବଂ ଲାଗୁଥିଲା କି ଯେମିତି କୃଷକର ଆତ୍ମା କହୁଛି ଯେ ମାଟିରେ ମଞ୍ଜି ପକାଇଛି, ସେ ଭରସାରେ ଜୀବନକୁ ଆଗକୁ ବଢ଼େଇଛି। ଫଳ ଶୀଘ୍ର ନ ମିଳିଲେ କ'ଣ ହେଲା, କିନ୍ତୁ ପରିଶ୍ରମ କେବେ ବି ବ୍ୟର୍ଥ ଯାଏନି। ହିମୁ ସବୁ ଧ୍ୟାନରେ ଦେଖୁଥିଲା। କୃଷକ ବର୍ଷା ଆସିବା ପୂର୍ବରୁ ମାଟିରେ ଥିବା ମଞ୍ଜିକୁ ଢାଙ୍କି ଦେଉଥିଲା। ସେ ଜାଣିଥିଲା ସମୟ ଲାଗିବ, କିନ୍ତୁ ସେ ଅଧୀର ହେଉନଥିଲା। କିଛି ଦିନ ପରେ ବର୍ଷା ଆସିଲା। ଧରତୀ ମଞ୍ଜିକୁ ବହୁ ପ୍ରେମରେ ଆଲିଙ୍ଗନ କଲା। ଧୀରେ ଧୀରେ ପ୍ରତ୍ୟେକ ବୀଜ ଅଙ୍କୁର ହେଲା। ହିମୁର ଆଖିରେ ଉଜ୍ଜଳ ଚମକ ଆସିଲା। ହିମୁ ଅନୁଭବ କଲା, ସଫଳତା ବି ସେମିତି ମଞ୍ଜି ପରି। ସେ ମିଳେ ଯାହା ଆମେ ପୋତିଥାଉ। ସେ ସମୟ ଆସିଲେ ଫଳ ଦେଇଥାଏ। ବ୍ୟସ୍ତ ହେଲେ କିଛି ବି ମିଳିବନି। ବୁଢ଼ା କୃଷକ ଆକାଶକୁ ଦେଖି ହସୁଥିଲା ଏବଂ ମାଟିକୁ ହଲକାରେ ଆଦଉଥିଲା ଆଉ କହିଲେ, "ଧୈର୍ଯ୍ୟ ସବୁଠୁ ବଡ଼ ମଞ୍ଜି। ଯେ ତାକୁ ଚାଷ କରେ, ସେ ଜୀବନରେ ସବୁଠୁ ଅଧିକ ଫଳ ପାଏ। ପ୍ରତ୍ୟେକ ପରିଶ୍ରମର ଫଳ ମିଳେ। କେବଳ ସମୟକୁ ତାଙ୍କ କାମ କରିବାକୁ ଦିଅ। ଯେ ଆଜି ମଞ୍ଜି ପୋତିଛି, ସେ କାଲି ତାର ମିଠା ଫଳ ଭୋଗ କରିଛି।" ହିମୁ ହସି ହସି କହିଲା, "ବାବା, ମୁଁ ଆଜିଠୁ ମଞ୍ଜି ପୋତିବା ଆରମ୍ଭ କଲି।" Welcome to Himu Tunes. Don't forget to subscribe.